ତ ଭାଇମାନେ, ଆଜି ଆମେ ତିନି ଚାରି ଜଣ ସାଙ୍ଗ ପୁଣି ଏକାଠି ହେଇଯାଇଥିଲୁ। ଆଉ ଏକାଠି ହେଲୁ ମାନେ ଯେମିତି ହେଲେ ତ ଯାହା ଗୋଟେ ହବା କଥା ହବ। ସେ ଭୋଜି ହଉ କିମ୍ବା ବୁଲାବୁଲି ହଉ, ଯାହା ବି ହେଲେ ଗୋଟେ ଆମର ହବା କଥା ହବ। ସେଥିପାଇଁ ଆମେ ତିନି ଚାରି ଜଣ ମିଶିକି ବାହାରି ପଡ଼ିଥିଲୁ। ଆମର ରାତି ଅଧେ ଟିକେ ପୁରୀ ବୁଲିବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଆମେ ରାତି 10ଟାରେ, ଭାଇମାନେ, କିଏ ଶୋଇବା ଲୋକ? ଆମେ ତିନି ଚାରି ଜଣଙ୍କର ଗଲୁ। ଆମେ ଦୋଷ ଟିକେ ବାହାରିଲା, ଆମେ ବାହାରି ପଡ଼ିଲୁ ପୁରୀ। ତ ଭାଇମାନେ, ସେ ଗଲୁ ଆମେ ହେଲେ ହଉ ପଛେକେ, ରାତି ଅଧରେ ବାଇକ୍ ଧରିକି ପୁରୀ ଯିବାର ମଜା ହିଁ କିଛି ଅଲଗା ଥିଲା। ତ ସେଥିପାଇଁ ଆମେ ପୁରୀ ଗଲାବେଳେ ବାଟରେ ଯାଇକି ସିଧା ପହଞ୍ଚି ଯାଇଥିଲୁ ଆଗ ମା ବାଟମଙ୍ଗଳାଙ୍କ ପାଖରେ। ସେଠି ଯାଇ ପହଞ୍ଚି ମା ବାଟମଙ୍ଗଳାକୁ ଟିକେ ଦର୍ଶନ କଲୁ। ସେଠି ମୁଣ୍ଡିଆ ଫୁଣ୍ଡିଆ ମାରିକି ପୁଣି ଆମେ ବାହାରି ପଡ଼ିଲୁ ସିଧା ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ରାତିରେ ତ ଭାଇ ଜଗନ୍ନାଥଙ୍କୁ ଦର୍ଶନ କରିହେବନି। ସେଥିପାଇଁ ଆମେ ମାନେ ଭାବିଦେଲୁ ଆଜି ରାତିଟା ଆମେ ସମୁଦ୍ର କୂଳରେ କଟେଇବୁ। ସମୁଦ୍ର କୂଳରେ କଟେଇବାର ରାତିଟା, ସେଇଟା ବି ଗୋଟେ ମଜା ହେଇଯିବ ନା। ସେଥିପାଇଁ ଆମେ ବାହାରି ପଡ଼ିଲୁ ସମୁଦ୍ର କୂଳକୁ। ତ ଭାଇମାନେ, ଆମେ ଏସ୍ ଏସ୍ କଲେଜ ରାସ୍ତା ଦେଇକି ସିଧା ଆସିକି ପହଞ୍ଚିଗଲୁ ଆମ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଯେଉଁଟା ସି ବିଚ୍ ଆମର କୁହନ୍ତି, ସେଠି ଆସିକି ପହଞ୍ଚି ଗାଡ଼ିଟାକୁ ଷ୍ଟାଣ୍ଡରେ ରଖିଦେଲୁ ଫାଷ୍ଟ। ତାପରେ ଆମେ ବାହାରି ପଡ଼ିଲୁ ଗୋଟେ ଭଲ ଜାଗା ଖୋଜିବା ପାଇଁ। ଗୋଟେ ଭଲ ଜାଗା ଦେଖିକି ଆମେ ଯାଇକି ବସି ପଡ଼ିଲୁ। ରାତିଟା ଆଜି ପୁରା ସେଇଠି କଟିଲା। ପୁଣି ସକାଳ ହେଲା ଯେତେବେଳେ, ଭୋରୁ ଭୋରୁ ଉଠିକି ବାହାରି ପଡ଼ିଲୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ମୋବାଇଲ ନେଇ ହେବନି, ବାହାରୁ ବାହାରୁ ହିଁ ଭିଡ଼ିଓ କରିକି ଆପଣମାନଙ୍କୁ ଯାହା ଦେଖେଇ ହେବ। ସେଥିପାଇଁ ଆମେ ଦେଖିପାରୁଥିବେ, ଶ୍ରୀମନ୍ଦିର ଦେଖାଯାଉଛି ଆମକୁ ଏବେଠାରୁ। ତାପରେ ଆମର ଭିଡ଼ିଓଟା ଏଇଠି ସରିଲା। ଜଗନ୍ନାଥଙ୍କୁ ଦର୍ଶନ କରି ବାଟେ ବାଟେ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଆଉ ଗୋଟେ କମେଣ୍ଟରେ ଜଣାଇଦେବେ ଭିଡ଼ିଓଟି କେମିତି ଲାଗିଲା।